ଶାରୀରିକ ମାନସିକ ଭାବେ ପୁରା ଅସୁସ୍ଥ। 7 ଦିନ ରହିବା ଭିତରେ ଆମ 2 ଜଣଙ୍କ କିଛି ସମ୍ପର୍କ ଆଗକୁ ବଢ଼ିନି, କିଛି ଠିକ୍ ହେଇନି। ଏମିତି ତୁମ ଲାଇଫ୍ ବର୍ବାଦ କରିଦେଲେଣି ତପସ୍ୱିନୀ, ଆହୁରି କରି ଚାଲିଛନ୍ତି। ଫଲ୍ସ ଆଲିଗେସନ୍ ଲଗେଇକି କିଛି ନା ପବ୍ଲିକ୍ ସିମ୍ପଥି ଗେନ୍ କରୁଛନ୍ତି। ଆସିକା ଗେଷ୍ଟ ହାଉସ୍ରୁ ଫେରାର ପରେ ଗଣମାଧ୍ୟମକୁ ସୁମିତଙ୍କ ପ୍ରଥମ ପ୍ରତିକ୍ରିୟା, କହିଲେ ମୋତେ ବର୍ବାଦ କରିଦେଲେ ତପସ୍ୱିନୀ, ଶାରୀରିକ ଓ ମାନସିକ ଭାବରେ ମୁଁ ସମ୍ପୂର୍ଣ୍ଣ ଅସୁସ୍ଥ ଅଛି। ଅପହରଣ ହେବା ଖବର ସମ୍ପୂର୍ଣ୍ଣ ମିଛ। ମୋତେ ବଦନାମ କରିବାକୁ ଚେଷ୍ଟା କରାଯାଇଥିବା ଫୋନ୍ରେ ନିଜର ପ୍ରତିକ୍ରିୟା ରଖିଛନ୍ତି ସୁମିତ। ଆସିକା ଗେଷ୍ଟ ହାଉସ୍ରୁ ଫେରାର ହେବା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲି ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି ଡାକ୍ତର ସୁମିତ ସାହୁ। କହିଛନ୍ତି ଲୋକଙ୍କୁ ଭ୍ରମିତ କରାଯାଇଛି, ମୋତେ ଓ ମୋ ପରିବାର ଉପରେ ମିଥ୍ୟା ଅଭିଯୋଗ ଲଗାଯାଇଛି। ଯେହେତୁ ମୋର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ, ତେଣୁ ତପସ୍ୱିନୀଙ୍କ ଉପସ୍ଥିତିରେ ବିଶ୍ରାମ ନେବା ପାଇଁ ମୁଁ ଠିକ୍ ମନେ କଲି ନାହିଁ। 7 ଦିନ ଏକାଠି ରହିବା ଭିତରେ ଆମ ଭିତରେ କୌଣସି ସମ୍ପର୍କ ଆଗକୁ ବଢ଼ିନାହିଁ। ତପସ୍ୱିନୀଙ୍କ ପାଇଁ ଯାହା ସମସ୍ୟା ଉପୁଜିଲା ତାହା ଆସିକା ଆଇଆଇସିଙ୍କ ମାଧ୍ୟମରେ ଏସ୍ଡିଜିଏମ୍ଙ୍କୁ ଜଣାଇଛି ବୋଲି କହିଛନ୍ତି ସୁମିତ। ମୁଁ ଶାରୀରିକ ମାନସିକ ଭାବେ ପୁରା ଅସୁସ୍ଥ। ମୁଁ ମୋର ପ୍ରପର ଅଥରିଟିସ୍କୁ ଜଣେଇକି ଅଛି। ମୋ ଉପରେ ଆଉ ମୋ ଫ୍ୟାମିଲି ଉପରେ ବି ଫଲ୍ସ ଆଲିଗେସନ୍ ଲଗାହେଉଛି। କେବଳ ମୋ ନେମ୍ ଓ ପ୍ରେଷ୍ଟିଜ୍ ତଳେ ପକାଇବା ପାଇଁ ଅପଚେଷ୍ଟା ଚଲେଇଛନ୍ତି। ତାଙ୍କ ଉପସ୍ଥିତିରେ ମୋର ବିଶ୍ରାମ ନେବାଟା ଅସମ୍ଭବ ମନେ କଲି। 7 ଦିନ ରହିବା ଭିତରେ ଆମ 2 ଜଣଙ୍କ କିଛି ସମ୍ପର୍କ ଆଗକୁ ବଢ଼ିନି, କିଛି ଠିକ୍ ହେଇନି। ଏମିତି ତୁମ ଲାଇଫ୍ ବର୍ବାଦ କରିଦେଲେଣି ତପସ୍ୱିନୀ, ଆହୁରି କରି ଚାଲିଛନ୍ତି। ଫଲ୍ସ ଆଲିଗେସନ୍ ଲଗେଇକି କିଛି ନା ପବ୍ଲିକ୍ ସିମ୍ପଥି ଗେନ୍ କରୁଛନ୍ତି। ଏଇଟା କିଛି ନା କନ୍ସ୍ପିରେସି ଚାଲିଛି ଆମକୁ ହାରାସ୍ କରିବା ପାଇଁ। ସୁମିତଙ୍କ ଅଡିଓ ବାର୍ତ୍ତା ପରେ ପ୍ରତିକ୍ରିୟା ରଖିଛନ୍ତି ପତ୍ନୀ ତପସ୍ୱିନୀ। କହିଛନ୍ତି 7 ଦିନ ଏକାଠି ରହିଲେ ଦେହ ଖରାପ ହେଲାନି, କିନ୍ତୁ ଏବେ ଖରାପ କେମିତି ହେଲା? କୌଣସି ପରିସ୍ଥିତିରେ ମୁଁ ନରମିବିନି, ଲଢ଼େଇ ଜାରି ରଖିବି ବୋଲି କହିଛନ୍ତି ତପସ୍ୱିନୀ। ଏଇଟା ସୁମିତଙ୍କ ସହିତ ଲଢ଼େଇ ନାହିଁ, ଏ ଲଢ଼େଇ ହେଉଛି ମୋ ଶ୍ୱଶୁରଙ୍କ ସହିତ। ଏ ଲଢ଼େଇ ହେଉଛି ନ୍ୟାୟର ଲଢ଼େଇ। ସୁମିତଙ୍କୁ ଯଦି ବିଲକୁଲ ବି ଇଚ୍ଛା ନଥିଲା, ସେ 7 ଦିନ ବି ରହିବା ପାଇଁ ଚାହିଁନଥିଲା, ସେ କାଉଣ୍ଟର କାହିଁ ପକେଇଲେନି, ପିଟିସନ୍ କାହିଁ ପକେଇଲେନି? ଆଉ ଗୋଟେ କଥା, 7 ଦିନ ଆମେ କେମିତି ରହିଛୁ, କ'ଣ ରହିଛୁ, ସେଟା ଆମେ 2 ଜଣ ଜାଣିଛୁ, କିନ୍ତୁ କିଛି ଗୋଟେ ଛୋଟ ଛୋଟ ପ୍ରୁଫ୍ ମୁଁ ରଖିଛି ଯେଉଁଟାକି ମୁଁ ସୋ କରିପାରିବି, ମିଡ଼ିଆ ମାଧ୍ୟମରେ ନୁହଁ କୋର୍ଟକୁ ପ୍ରଡ୍ୟୁସ୍ କରିପାରିବି। ସତ କେବେ ବି ଲୁଚି ରହେ ନା ଆଜ୍ଞା, ମୋତେ ଲୋକ ଯାହା କହୁଛନ୍ତି କୁହନ୍ତୁ, କିନ୍ତୁ ସତଟା ବାହାରକୁ ବାହାରିବ ହିଁ। ଗତ 9 ତାରିଖରେ ବ୍ରହ୍ମପୁର ଏସ୍ଡିଜିଏମ୍ କୋର୍ଟ ତପସ୍ୱିନୀଙ୍କ ପିଟିସନ୍ ଉପରେ ଶୁଣାଣି କରି ଉଭୟ ସୁମିତ ଓ ତପସ୍ୱିନୀଙ୍କୁ ଏକାଠି ଭଡ଼ାଘର ରହିବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଗତ 10 ତାରିଖ ସକାଳେ ଡାକ୍ତର ସୁମିତ ବାଲିସିରା ସ୍ୱାସ୍ଥ୍ୟ କେନ୍ଦ୍ରରେ 5 ଦିନର ଛୁଟି ଆବେଦନ କରି କୁଆଡ଼େ ପଳାଇ ଯାଇଥିଲେ। ଏହାପରେ ଏବେ ସୁମିତ ଆଉ 8 ଦିନ ଅଧିକ ଛୁଟି ମାଗିଥିବା ଜଣାପଡ଼ିଛି। ତେବେ ଗତ 10 ତାରିଖରୁ ସୁମିତଙ୍କ ଦରମା ବନ୍ଦ କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ଡିଜିଏମ୍। ବ୍ରହ୍ମପୁରରୁ ପୀତାମ୍ବର ନାହାକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।